ଆଜିଠାରୁ ସୁପରବାର୍ ମୁକାବିଲା। ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ମୁଁ କହେ ବିଶ୍ୱକପ୍ ହେଉଛି ବିଶ୍ୱକପ୍, ଏହା ଏକ ବଡ଼ ଇଭେଣ୍ଟ। ନିଶ୍ଚିତ ଭାବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏକ ବଡ଼ ମୁକାବିଲା। ସରିଲା ଟି ଟ୍ୱେଣ୍ଟି ବିଶ୍ୱକପ୍ର ପ୍ରଥମ ରାଉଣ୍ଡ, ଆଜିଠାରୁ ସୁପରବାର୍ ମୁକାବିଲା। ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଛନ୍ତି। ଆଜି ସୁପରବାର୍ରେ ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ୍ ଅଷ୍ଟ୍ରେଲିଆକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି, ଆଉ ବିଜୟ ଲାଭ କରିଛି ନ୍ୟୁଜିଲାଣ୍ଡ। ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆକୁ 89 ରନ୍ରେ ପରାସ୍ତ କରିଛି। ବିଜୟ ସହ ଦଳ ନିଜର ଅଭିଯାନ ଆରମ୍ଭ କରିଛି। ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଏବେ ପ୍ରାୟ ଗୋଟିଏ ବର୍ଷରୁ କମ୍ ସମୟରେ ପୁଣି ଥରେ ଉଭୟ ଦଳ ପାରମ୍ପରିକ ପର୍ଯ୍ୟାୟରେ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ ପାଇଁ ସ୍ୱିଡେନ୍ କ୍ରିକେଟ୍ ଗ୍ରାଉଣ୍ଡରେ ଭରପୁର ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଟି ଟ୍ୱେଣ୍ଟି ବିଶ୍ୱକପ୍ର ସୁପରବାର୍ ପର୍ଯ୍ୟାୟରେ ଆରମ୍ଭ ହେବା ପୂର୍ବରୁ ଘରୋଇ ଦଳ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଭାରତ ପ୍ରଦର୍ଶନ ଭଲ ରହିଥିଲା। ପାକିସ୍ତାନ ବିପକ୍ଷରେ ଦଳ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଏହା ପୂର୍ବରୁ ବିସିସିଆଇ ଦଳର ପ୍ରାକ୍ ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ଦିଗ ସମ୍ପର୍କ ଅଧିନାୟକ ରୋହିତ ଶର୍ମାଙ୍କ ଏକ ବିଶେଷ ସାକ୍ଷାତକାର ଭିଡ଼ିଓ ନିଜ ନିଜର ଅଫିସିଆଲ ୱେବସାଇଟ୍ରେ ଛାଡ଼ିଛି। ରୋହିତ ଶର୍ମା କହିଛନ୍ତି, ଅଧିନାୟକ ଭାବେ ଏହା ମୋର ପ୍ରଥମ ଟି ଟ୍ୱେଣ୍ଟି ବିଶ୍ୱକପ୍, ଯାହା ମୋ ପାଇଁ ସମ୍ମାନର ବିଷୟ, ଯେଉଁଥିପାଇଁ ବହୁତ ଖୁସି ଓ ଉତ୍ସାହିତ ରହିଛି। ଆମ ଦଳର ଖେଳାଳି ବିଶ୍ୱକପ୍ ନେଇ ବହୁତ ଉତ୍ସାହିତ ରହିଛନ୍ତି। ମୁଁ କହେ ବିଶ୍ୱକପ୍ ହେଉଛି ବିଶ୍ୱକପ୍, ଏହା ଏକ ବଡ଼ ଇଭେଣ୍ଟ, କିନ୍ତୁ ଏହି ସମୟରେ ଆମକୁ ନିୟମିତ ଅଭ୍ୟାସ ଉପରେ ଗୁରୁତ୍ୱ ଦେବାକୁ ହେବ। ଏ ବିଷୟରେ କିଛି ଅଧିକା କହିବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ଆମେ ତାହା ଜାଣିଛୁ ଯେ ଯେଉଁଠି ବି ଆମ ଖେଳୁ ପାକିସ୍ତାନ ବିପକ୍ଷ ମୁକାବିଲା ସର୍ବଦା ବ୍ଲକ୍ବାଷ୍ଟର ହୋଇଥାଏ। ସମସ୍ତେ କ୍ରିକେଟକୁ ଉପଭୋଗ କରନ୍ତି। ଷ୍ଟାଡିୟମର ପରିବେଶ ସମ୍ପୂର୍ଣ୍ଣ ନିଆରା ରହିଥାଏ। ନିଶ୍ଚିତ ଭାବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏକ ବଡ଼ ମୁକାବିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ୍ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ୍। ଆସନ୍ତୁ ମୋ ସହିତ 6:30-7 ଭିତରେ ଆର୍ଗସ୍ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।